ସର୍ବପ୍ରଥମେ ଗଜର ଗଜପତି ମୁକ୍ତହାର ଗଣେଶ ବାବାଙ୍କୁ ମୋର କୋଟି ପ୍ରଣାମ। ହେ ଗଣେଶ ବାବା, ତୁମ ପାଦେ ମୋର କୋଟି ପ୍ରଣାମ। ହ୍ୟାପି ଗଣେଶ ପୂଜା। ଏବଂ ଭାରତର ସର୍ବ ଜନସାଧାରଣ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ। ସାଙ୍ଗସାଥିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଏତିକି ଦେଉଛି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଘରୁ ଆରମ୍ଭ କରି ପ୍ରତ୍ୟେକ ସ୍କୁଲ, କଲେଜ, ଅନୁଷ୍ଠାନ, ପ୍ରତ୍ୟେକ କ୍ଲବମାନଙ୍କରେ ଯୁବ ସଂଗଠକ ପିଲାମାନଙ୍କ ପାଖରେ ଆଜି ଗଣେଶ ପୂଜା ହେଉଛି। ସୁଚାରୁ ରୂପେ ଭଲରେ ହେଉ। ଗଣେଶ ବାବା ମୂର୍ଖକୁ ଜ୍ଞାନୀ କରନ୍ତି, କର୍ମଯୋଗୀକୁ ଧନ ଯୋଗାନ୍ତି। ସେହିପରି ଯେଉଁ ପିଲାମାନେ ମନ ଦେଇ ପାଠ ପଢ଼ିବ, ନିହାତି ପାଠ ମନେ ରହିବ। ପ୍ରତିଦିନ 50 100ଟା ଲେଖାଏଁ ଅବଜେକ୍ଟିଭ 20 ପେଜ୍ ଲେଖାଏଁ ଲେଖା ଅଭ୍ୟାସ କରନ୍ତୁ। ମନ ଦେଇ ପାଠ ପଢ଼ନ୍ତୁ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଓଏଏସ୍, ଆଇଏଏସ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଏତିକି ଡାକୁଛି, ଭଗବାନ ସବୁବେଳେ ଜଗତର ମଙ୍ଗଳ କରନ୍ତୁ। ଭଗବାନ ଜଗତବାସୀଙ୍କ ପାଖରେ ଅଛନ୍ତି ଆଉ କର୍ମ ହିଁ ଭଗବାନ। କର୍ମକୁ ଆଶା କରି ଆମେ ଆଗକୁ ଆଗେଇବା। ଜଗତର ଗଣେଶ ବାବା ଆମ ସମସ୍ତଙ୍କ ପାଇଁ ସେ ଠାକୁର। ତେଣୁ ମୁଁ ଏତିକି ଡାକୁଛି ଗଣେଶ ବାବାଙ୍କୁ, ଏ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ସୁଯୋଗ ଦିଅନ୍ତୁ। ପ୍ରତ୍ୟେକ ନେତା ଅଫିସରମାନେ ଯଦି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯଦି ଚାକିରି ପାଇଁ ବିଭିନ୍ନ ପ୍ରକାର କଳକାରଖାନା କରନ୍ତେ, ଆମର ଧାତୁ ଦ୍ରବ୍ୟ ଯେଉଁ ଅଛି, ସୁନା ରୂପା ଖଣି କି ମାଙ୍ଗାନିଜ କି ଚୁମ୍ବକ ଖଣି କି ବାଲୁ ଖଣି କିମ୍ବା ଲୁହା ଖଣି, ଏଇସବୁ ଯେଉଁ କଞ୍ଚା ଦ୍ରବ୍ୟ ହେଉଛି, ତାକୁ କେମିତି ବାହାର କରି ବିଭିନ୍ନ ପ୍ରକାର ଖେଳଣାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାର୍ଟସ୍ ଯଦି ତିଆରି ହୁଅନ୍ତା, କମ୍ପାନୀ ତିଆରି କରନ୍ତେ, ତାହେଲେ ଆଜି ବହୁତ ଯୁବକ ଯଦି ନିଯୁକ୍ତି ପାଆନ୍ତେ, ଓଡ଼ିଶାର ବହୁତ ଧନ ସମ୍ପତ୍ତି ଆଜି ହୋଇପାରନ୍ତା। ଓଡ଼ିଶା ଗୋଟେ ଗରିବ ରାଜ୍ୟ ଯେଉଁ କହୁଛନ୍ତି, ଓଡ଼ିଶା ଆଜି ସବୁଠୁ ଇଣ୍ଡିଆରେ ଧନୀ ରାଜ୍ୟରେ ପରିଣତ। ତେଣୁ ମୁଁ ଏତିକି ଡାକୁଛି ଯେ ଭଗବାନ ନିହାତି ଆପଣମାନଙ୍କର ମନସ୍କାମନା ପୂରଣ କରନ୍ତୁ। ଆଉ ଗଣେଶ ବାବା, ଆଜି ମୁଁ ଆପଣଙ୍କର ପାଦ ତଳେ ଏତିକି ଋଣୀ। ଆଜି ମୋର ଜନ୍ମଦିନ, ମୋତେ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କ ପାଦ ତଳେ କୋଟି ପ୍ରଣାମ କରୁଛି। ଜଗତବାସୀ ପ୍ରତ୍ୟେକ ଗୁରୁଜନମାନଙ୍କୁ ମଧ୍ୟ ମୁଁ ଭିକ୍ଷା ମାଗୁଛି, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଗକୁ ଯେମିତି ଆହୁରି ଲୋକଙ୍କର ସେବା ଶୁଶ୍ରୂଷା କରିବି ଆଉ ଶିକ୍ଷାର ଉନ୍ନତି କରି ମୋତେ ସେଇ ଆଶୀର୍ବାଦ ଦିଅନ୍ତୁ। ମୁଁ ଏତିକି ହିଁ ଡାକୁଛି। ଆଉ ମୁଁ ପଲିଟିକାଲକୁ ଯିବି ନାହିଁ ବୋଲି କହୁଛି। କେବେ ବି ମୁଁ ପଲିଟିକାଲକୁ ଆଉ ଯିବିନି। ସମାଜ ସେବା ଯଦି କରିବି, ମୁଁ ସ୍ୱାସ୍ଥ୍ୟ ଶିକ୍ଷା ମାଧ୍ୟମରେ ମୁଁ ସମାଜ ସେବା କରିବି ଆଉ ଜଗତର ମଙ୍ଗଳ କରିବି। ପ୍ରତ୍ୟେକ ଦୁଃଖୀ ରୋଗୀମାନଙ୍କର ମୁଁ ନିହାତି ସହଯୋଗ କରିବି ଆଗକୁ ବୋଲି ମୁଁ ଆଶା ରଖିଛି ଆଉ ନିହାତି କରୁଛି, କରିବି। ନମସ୍କାର। ଜୟ ଜଗନ୍ନାଥ, ଜୟ ଗଣେଶ ବାବା, ଜୟ ବନ୍ଦେ ମାତରମ୍, ଜୟ ଉତ୍କଳ ଜନନୀ। ତେଣୁ ମୁଁ ସ୍ୱାସ୍ଥ୍ୟ ଶିକ୍ଷାର ଉନ୍ନତି କରିବା ପାଇଁ ଯେଉଁ ଚାହୁଁଛି, ଏବେ ନର୍ସିଂ, ଫାର୍ମାସି, ଏଲାଇଡ୍ ମେଡ଼ିକାଲ ଯେଉଁ କୋର୍ସ ଅଛି, ତା ବର୍ଷକୁ 70,000 ଟଙ୍କା ଲେଖାଏଁ ଅନୁଷ୍ଠାନରେ ଆଡ଼ମିସନ୍ ପାଇଁ ମୁଁ କହିଛି। ଆଉ ସେହି ପଇସାରେ ଖାଇବା, ପିଇବା, ରହିବା, ପଢ଼ିବା, ବହି, ୟୁନିଫର୍ମ, ଡ୍ରେସ୍, ଆପ୍ରନ୍, ଜୁତା ଏବଂ କ୍ଲିନିକାଲ ପ୍ରାକ୍ଟିକାଲ ଟ୍ରେନିଂ ଆଉ ହଷ୍ଟେଲର ଆଡ଼ମିସନ୍, ଏହିପରି ବିଭିନ୍ନ ପ୍ରକାର ସୁବିଧା ସେଇ 70,000 ଟଙ୍କାରେ ମୁଁ ଯୋଗାଇ ଦେବା ପାଇଁ କହିଛି। ମୋର ବାରିପଦା, ବାଲେଶ୍ୱର, ବ୍ରିଲିଆଣ୍ଟ, ବିକାଶ ଏବଂ ବିଜୁ ପଟ୍ଟନାୟକ ଏହି ଅନୁଷ୍ଠାନମାନଙ୍କରେ ମୁଁ କହିଛି ପ୍ରତ୍ୟେକ ବର୍ଷ ବର୍ଷକୁ 70,000 ଟଙ୍କା ଲେଖା ନେବା ପାଇଁ। ଏଟା ଓଡ଼ିଶାର ସବୁଠୁ କମ୍ ମୂଲ୍ୟରେ ମୁଁ ଯୋଗାଉଛି। ଅନ୍ୟାନ୍ୟ ଅନୁଷ୍ଠାନମାନେ ଫୋନ୍ କରି କହୁଛନ୍ତି, ଆପଣ କେମିତି 70,000 ଟଙ୍କା ଯୋଗାଉଛନ୍ତି? ତେଣୁ ମୁଁ ଚାହୁଁଛି ସମାଜ ସେବା ଯଦି କରିବି, ସ୍ୱାସ୍ଥ୍ୟ ଶିକ୍ଷାର ହିଁ ସମାଜ ସେବା କରିବି। ପ୍ରତ୍ୟେକ ଯୁବକ ଯୁବତୀ ପାଇଁ ସମାଜ ସେବା କରିବି ବୋଲି ମୁଁ ମନସ୍ଥ କରିଛି। ତେଣୁ ଯେଉଁ ଯୁବକ ଯୁବତୀ ଇଚ୍ଛା ପ୍ରକାଶ କରୁଛନ୍ତି, କଲେଜ ଆସି ବୁଲି ଦେଖନ୍ତୁ ଆଉ ଆଡ଼ମିସନ୍ ପାଇଁ ଆମ ଷ୍ଟାଫ୍ମାନଙ୍କ ଠାରେ ଯୋଗାଯୋଗ କରନ୍ତୁ। କିଛି ଯଦି ଅସୁବିଧା ହେବ, ମୋତେ ଫୋନ୍ ମାରିବେ। ମୁଁ ଆପଣମାନଙ୍କୁ ନିହାତି ସହଯୋଗ କରିବି। ନମସ୍କାର।